ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ କେସିଙ୍ଗା ବିଜ୍ଞପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ଘର ଆଠ ଅନ୍ତର୍ଗତ ପଲ୍ଲାପଡ଼ାଠାରେ ବସ୍ତି ବାସିନ୍ଦା ସଂଘ ଓ ଏନ୍ଏସ୍ସିର ମିଳିତ ଆନୁକୂଲ୍ୟରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏଥିରେ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ସେହିପରି ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ବିଶ୍ୱଜିତ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ତହସିଲ ଜ୍ୟୋତିର୍ମୟ କର ବିଡିଓ ପ୍ରଫୁଲ୍ଲ କୁମାର ଆଦି ମଞ୍ଚାସିନଥିଲେ ଏହି କାର୍ଯ୍ୟକ୍ରମରେ ବସ୍ତିଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆବଶ୍ୟକୀୟ ଭିଭିଭୂମି ଯଥା ପାଇପ୍ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପକ୍କା ସଡ଼କ ରାସ୍ତା ଆଲୋକିକରଣ ଶୌଚାଳୟ ବର୍ଷାଜଳ ନିଷ୍କାସନ ପାଇଁ ଡ୍ରେନ୍ ଓ ପ୍ରତ୍ୟେକ ଘରକୁ ବିଦ୍ୟୁତ୍ ଯୋଗାଣ ଇତ୍ୟାଦି କରାଯାଇ ଏହାକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଇଛି ପିଲାମାନଙ୍କ ଖେଳିବା ପାଇଁ ଖୋଲା ସ୍ଥାନର ଉନ୍ନତିକରଣ ଓ ବସ୍ତି ବାସିନ୍ଦାମାନଙ୍କ ସାମାଜିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇଛି ସେହିପରି ଏହି ଗୋଷ୍ଠୀ କେନ୍ଦ୍ରଗୁଡ଼ିକୁ ପରିଚୟ ନାମରେ ନାମକରଣ ମଧ୍ୟ କରାଯାଇଛି ଓ ଫାଇଭ୍ ଟି ଶାସନ ଆଧାରରେ ସହରାଞ୍ଚଳର ସମସ୍ତ ପ୍ରକଳ୍ପ ଜାଗା ମିଶନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣ ଭ୍ୟସୀ ପ୍ରଶଂସା କରିଛନ୍ତି ସେହିପରି ବିଜୁ ଆଦର୍ଶ କଲୋନୀର ଝଙ୍କାରପଡ଼ାଠାରେ ମଧ୍ୟ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ମୁକ୍ତା ଯୋଜନାରେ ବସ୍ତିରେ ଯାହା ବି କାର୍ଯ୍ୟ ହେବ ବସ୍ତି ବାସିନ୍ଦା ସ୍ଥିରୀକୃତ କରିବେ ଓ ସେମାନଙ୍କୁ ଶତକଡ଼ା ସାତ ଭାଗ ପ୍ରୋହାହନ ରାଶି ଦିଆଯିବା ପରେ ଏନ୍ଏସ୍ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏହି ଦୁଇଦିନ କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ନାୟକ ଶ୍ରୀନିବାସ ପଟ୍ଟନାୟକ ମୋହନ ସାହୁ शिशिर विषि गोवर्धन सिक्का सत्य हारपाल बैशाखु बंचोर ओ अन्यान्य कर्मकर्ता सहयोग करथिले ए कार्यक्रम रे मंच परिचालन करथिले नृसिंह बेरा केसिंगारु मधुसिंद्रंग रिपोर्ट समय लाइव